tengo coraje de aquí, vale, me tapo a ti. ¡Ya busca la luz de mí! Si tú me quieres, me le tapo a ti. ¡Samí! ¡Vale, papi, que tú no tienes que le tapo a ti! ¡Te voy a poner a bajar el papi que me te voy a decir que tapo a ti! ¡Samí! ¡Tú me dejaste como tú me lo estás a tapo a ti! ¡Tapo a ti! ¡Tapo a ti! ¡Samí! Tu mare ciocco brosce per la che? Chi è tu mare ciocco ora per la cuo, Sammy? Chi è tu mare ciocco ora per la cuo? Chi è tu per te? Chi è tu mare ciocco ora per essere nella cuo? Chi è tu per te? Sammy, dai, dammi tu. Loro prodia vanno per un mondo lo fai. Sammy. Adottare tocco due ti mu orpore per il cuo. Nei, Sammy, tu amore, Sammy, Sammy, tu amore. Sammy, Sammy, ti corri per i morti. দরকার পড়িলে এই অভাগ রাজা প্রজা মানে প্রজিত পাই তা জীবনকে সে বড়ে দেই দেব লতাপতি কিন্তু তুমি করে দেখি পারিব তোমার এই দেখো গোটিয়ে পুত্র জন্ম হয়েছে স্বামী তোমার গোটিয়ে পুত্র জন্ম হয়েছে লতাপতি আরে মু না দেখিলে কোন হব স্বামী তুমি তো দেখি পারিব তোমার চাকরি ମୁଁ ଆଜି ମୋର ଏଇ ନବଜାତ ସନ୍ତାନ ମୋ ରାଜବଂଶର ପ୍ରଦୀପକୁ ମୁଁ ଦେଖିପାରିଲି ତମର ଅଭାଗା ସନ୍ତାନକୁ ନିଅ ଆଜ୍ଞା ରାଜା ସମ୍ବରଣ ରାଣୀ ତପତି ସେଇ କୋମଳ ଶିଶୁ ସନ୍ତାନକୁ କୋଳରେ ଆଜ୍ଞା ଗାବୁଡ଼ି ଧରି ରାଜାରାଣୀ କାନ୍ଦୁଛନ୍ତି ବୋଲେ ପ୍ରଭୁ ତମେ ଏତେ ନିଷ୍ଠୁର ଏତେ ନିଦାରୁଣ ଆଜି ଅଭାଗରେ ଚକି ମଧ୍ୟ ନେଲ ରାଜ୍ୟ ନେଲ ପ୍ରଜାମାନଙ୍କୁ ପର କଲ ମୋତେ ଆଜି ଲଜ୍ଜାହୀନ କରି ଆଜି ବଡ ଦାଣ୍ଡରେ ଛିଡ଼ା କରିଦେଲ ସୁନାର ସଂସାରକୁ ମୋର ଭାଙ୍ଗି ଦେଲ ଆଜି ମୋ ରାଜବଂଶର ପ୍ରଦୀପକୁ ଦେଖିବା ପାଇଁ ମୋ ଆଖିରୁ ଜ୍ୟୋତି ନେଇଗଲ ହେ ଠାକୁରୀ ତମର କଣ ଏଇ ବିଚାର ଆପଣଙ୍କର କବି ଆଜ୍ଞା ସ୍ୱପ୍ନାନନ୍ଦ ଦାସ ଗୋଟାଏ ପଦ ପ୍ରମାଣ କଲେ ପ୍ରମାଣ କଲେ ସ୍ୱପ୍ନାନନ୍ଦ ଦାସ ହେଲେ ପ୍ରଭୁ ଏ କୃପା ସାଗର କାହିଁକି ତୁମେ ମୋ ବେଳକୁ ଗଲ ସୁଖୀ ସାଗର କାହିଁକି ମୋ ବେଳକୁ ଗଲ ସୁଖୀ ଦାସ ଯେବେ ନାଶ ଯିବ କୀର୍ତ୍ତିରେ କୀର୍ତ୍ତି ହେବ କିରତି ଚନ୍ଦ୍ରରେ ଲାଗି କିରତି ଚନ୍ଦ୍ରରେ ଲାଗି କହେ ସ୍ୱପ୍ନାନନ୍ଦ ଛାର ନାହିଁ ପ୍ରତିକାର କହେ ସ୍ୱପ୍ନାନନ୍ଦ ଛାର ନାହିଁ ଆମ ପ୍ରତିକାର କହେ ସ୍ୱପ୍ନାନନ୍ଦ ଛାର ନାହିଁ ଆମ ପ୍ରତିକାର ଏଦିନ ବର୍ଷା ମୋର ଏଦିନ ଆଉ
ଜମସନିକ ଅନ୍ତରରେ ଆଜ୍ଞା ଜଳୁଛି ପ୍ରତିହିଂସାର ବର୍ଣ୍ଣି ହେଲା, ତଥାପି ମନରେ ଶାନ୍ତି ନାହିଁ। ନାଇଁ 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 ଜମସନି, ରାଜାଙ୍କର ଆଜ୍ଞା ଅନିଷ୍ଟ କରିବା ପାଇଁ, ସର୍ବନାଶ କରିବା ପାଇଁ ସେଦିନ ଆଜ୍ଞା ଆହୁରି ଛଦ୍ମ ବେଶକୁ ଧାରଣ କରିଛନ୍ତି, ଦୁଇଟି ସନ୍ନ୍ୟାସୀ ରୂପକୁ ଧାରଣ କରିଛନ୍ତି, କନ୍ଧରେ ଗୋଟିଏ ମୃତ ବାଳକକୁ ପକେଇଛନ୍ତି। ଜୟ ରାଜା ସମ୍ବରଣ କର, ଜୟ ଜୟ ଗାନ କରି ଜମସନି ଆଜ୍ଞା ଚାଲିଛନ୍ତି। ଆଚ୍ଛା ଆଜ୍ଞା, ଏହିପରି ରୂପକୁ ଧାରଣ କରି ସେଦିନ ଜମସନି ରାଜାଙ୍କ ପାଖରେ ଉପସ୍ଥିତ ହେଲେ। ରାଜା କହିଲେ, ତପତି ସ୍ୱାମୀ, ଏ ଘୋର ଜଙ୍ଗଲ ମଧ୍ୟରେ ସ୍ୱାମୀ ମୋର ନାମକୁ ଜୟ ଜୟ ଗାନ କରି ଏ ଶାଶୁଟି ଟିକେ ଦେଖିଲ, କିଏ ସେ ତପତି, ଆରେ କିଏ ସେ ଆସୁଛନ୍ତି ଏ ଘୋର ଜଙ୍ଗଲରେ, ମୋ ନାମକୁ କିଏ ସେ ଗାନ କରୁଛି? କରିଛନ୍ତି କଣ? ସେ କାନ୍ଧରେ ଗୋଟିଏ ମୃତ ବାଳକ ପକେଇଛନ୍ତି। ସନ୍ନ୍ୟାସୀ ମୃତ ବାଳକକୁ ପକେଇଛନ୍ତି? ସେମାନେ ଆସିବାର କାରଣ କଣ? ଟିକେ ନେଇଯାଅ, ଚାଲନ୍ତୁ। ଜୟ ରାଜା ସମ୍ବରଣଙ୍କର। ହେ ସନ୍ନ୍ୟାସୀ ଦେବ, ଅଭାଗର ପ୍ରଣାମ ଗ୍ରହଣ କରନ୍ତୁ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆଚ୍ଛା ସନ୍ନ୍ୟାସୀ ଦେବ, ଆପଣ ଏ ଘୋର ଜଙ୍ଗଲ ମଧ୍ୟରେ ରାଜା ସମ୍ବରଣ କର ଜୟ ଜୟ ଗାନ କରି ଜଙ୍ଗଲ ପଥ ଦେଇ ଆପଣ କେଉଁଆଡ଼େ ଯାଉଛନ୍ତି? ଆମେ ଆସିଛୁ ରାଜା ସମ୍ବରଣଙ୍କ ନିକଟକୁ, କିଛି ମାଗିବୁ। ମାଗିବି କଣ? ମାଗିବି ଆପଣ କଣ ମାଗି ପାରିବେ? ଏ ରାଜା ପାଖରେ କଣ ଅଛି? ଆପଣ ରାଜା ସମ୍ବରଣ, ତାହେଲେ ଆପଣ ସତ୍ୟ କରନ୍ତୁ। ରାଜା ସମ୍ବରଣ, ଆପଣ ସତ୍ୟ କରନ୍ତୁ। ଆପଣ ସତ୍ୟ କଲେ ଆମେ ମାଗିବୁ। ସନ୍ନ୍ୟାସୀ ଦେବତା, ଆଜି ସର୍ବସ୍ୱ ହରେଇ ଦେଇଛି ପ୍ରଜାମାନଙ୍କର ମଙ୍ଗଳ ପାଇଁ। ଆଜି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି, ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଆପଣ ଯାହା ମାଗିବେ ଅକୁଣ୍ଠିତ ଚିତ୍ତରେ ହତଭାଗ ରାଜା ପ୍ରଦାନ କରିବ। ଶୁଣନ୍ତୁ ରାଜା ସମ୍ବରଣ, ଆମର ପୁତ୍ରଟି ମରିଯାଇଛି। ରାଜା ସମ୍ବରଣ, ଯଦି ତୁମ ପୁତ୍ରକୁ ମାରି ତାର ଶତବିନ୍ଦୁ ରକ୍ତ ଆମକୁ ପ୍ରଦାନ କରିବି, ତାହେଲେ ଆମର ମରିଯାଇଥିବା ପୁତ୍ରଟି ବଞ୍ଚି ଉଠିବ। ସତ୍ୟ କରିଛନ୍ତି ରାଜା। ଗୋଟାଏ ନବଜାତ ସନ୍ତାନ ପାଇ ତମ ମନରେ କାହିଁକି ଏତେ ସ୍ନେହ? କାହିଁକି ଏତେ ଶ୍ରଦ୍ଧା? ମୁଁ ଦେଇପାରିବିନି। ଆରେ କାହିଁକି ଏତେ ଦରଦ? ମୂଲ୍ୟ ତମେ ବା କାହୁଁ ବୁଝିବ ସ୍ୱାମୀ? ଡକ୍ଟର ମାୟାଧର ମାନସିଂ ସେଦିନ ସୁନ୍ଦର ଭାବ ନିର୍ଦ୍ଦେଶ ଦେଲେ, ବୋଲେ ତିନି ଶୂଳ କଥା ମୋର ଜାଣିଲ।
ପ୍ରସୂତି ଦିଏ। କେତେବେଳେ ମା ଜାଣିପାରେ ଇଏ ଗର୍ଭର ଦୁଃଖଟା କେତେ ଦୁଃଖଦାୟକ, ଠିକ କଥା, ଗର୍ଭର ଯନ୍ତ୍ରଣା କେତେ କଷ୍ଟଦାୟକ। ଗୋଟିଏ ମାକୁ ଛାଡ଼ିଦେଲେ ସେ ଅନୁଭବ କଥା କେହି କହିପାରିବେନି ସ୍ୱାମୀ। ନାଇଁ ନାଇଁ, ଯୋଉ ସନ୍ତାନକୁ ଗର୍ଭରେ ଦଶ ମାସ ଦଶ ଦିନ ଧାରଣ କରି ଆଜି ପ୍ରସୂତି ବେଦନାକୁ ସହି କେତେ କଷ୍ଟରେ ମୁଁ ତାକୁ ଜନ୍ମ ଦେଇଛି, ସେଇ ସନ୍ତାନକୁ କଣ ମୁଁ ମରଣ ମୁହଁକୁ ଠେଲି ଦେଇପାରିବି ସ୍ୱାମୀ? ନାଇଁ ନାଇଁ, ଆପଣ କାହିଁକି ଏମିତି ହଉଛନ୍ତି? ଆପଣ ହେଇ ଯାଆନ୍ତୁ ଆଜି ଧର୍ମଦ୍ରୋହୀ, ଆପଣଙ୍କ ଧର୍ମ ପତାକାରେ କଳଙ୍କ ଲାଗିଯାଉ ଲାଗିଯାଉ, ହେଲେ ମୁଁ ମା ହୋଇ ମୋର ଜନ୍ମିତ ସନ୍ତାନ ମୋର ରକ୍ତର ସନ୍ତାନକୁ ମୁଁ କେବେ ହେଲେ ମରଣ ମୁହଁକୁ ଠେଲି ଦେଇପାରିବିନି। ସେଦିନ ବାତ୍ସଲ୍ୟ ମୟୀ ମା, ମମତା ମୟୀ ମା, ସ୍ନେହ ମୟୀ ମା, ନବଜାତ ସନ୍ତାନର ଗଣ୍ଡ ଦେଶରେ ଗୋଟେ ଛୋଟ ଚୁମ୍ବ ଦାନଟି ଅଙ୍କନ କରି କହୁଛି ରେ ଧନ, ମୁଁ ହେଉଛି ତୋର ଭାଗିନୀ ମା। ଆଜି କାହିଁକି ଅଭିଶପ୍ତ ଜନ୍ମ ନେଇ ଆସିଥିଲୁ ଏଇ ସଂସାରର ଆଲୋକକୁ ଦେଖିବା ପୂର୍ବରୁ ସବୁଦିନ କପାଇ ତୁ ଆଜି ଲିଭିଯିବୁ ରେ ଧନ। ଆରେ ଧନ ନିଧନ ସଂଖାରି ନବଜାତ ସନ୍ତାନକୁ ବଢେଇ ଦଉଛି ସ୍ୱାମୀଙ୍କ ହସ୍ତକୁ। ସ୍ୱାମୀ ଲା କହିଲି ଇଏ ଖଣ୍ଡ କ୍ଷୀର ଆଲ ଦେବୀ ମୁଁ କାହାକୁ ଆ
ପ୍ରତିବତା ଶ୍ରୀମନ୍ତ ନିଆଜି ରାଣୀ ଦମ୍ପତି ଆଜି କରିଛନ୍ତି କଣ ସ୍ୱାମୀଙ୍କର ଆଦେଶ ନିର୍ଦ୍ଦେଶକୁ ପରିପାଳନ କରିବା ପାଇଁ ଶେଷ ସମୟରେ ପୁଅର ଗଣ୍ଡ ଦେଶରେ ଗୋଟିଏ ଛୋଟିଆ ଚୁମୁ ଦାନଟିଏ ଅଙ୍କନ କରି ଆଜି ମରଣ ମୁହଁକୁ ଆଜି ରାଜାଙ୍କ ହସ୍ତକୁ ବଢେଇ ଦେଉଛି। ଦିଅନ୍ତୁ ସ୍ୱାମୀ ରାଜା ସମ୍ବରଣ ସତ୍ୟନିଷ୍ଠ ସତ୍ୟବନ୍ତ ରାଜା ଆଜ୍ଞା ସତ୍ୟ ରକ୍ଷା କରିବା ପାଇଁ ଆଜି ନିଷ୍ଠୁର ପାଲଟି ଯାଇଛନ୍ତି। ଦୟା ଧର୍ମକୁ ଭୁଲି ଯାଇଛନ୍ତି। କେବଳ ଆଖି ଆଗରେ ଲକ୍ଷ୍ୟ ଆଜ୍ଞା ସତ୍ୟ। ସତ୍ୟ ରକ୍ଷା କରିବା ପାଇଁ ନବଜାତ ନିଷ୍ପାପ ଶିଶୁ ସନ୍ତାନକୁ ରାଜା ସହସ୍ତ୍ରରେ ଧାରଣ କଲେ। ସତ୍ୟ ପାଇଁ କାଳ ବିଳମ୍ବିତ ନ କରି ସେଇ ନବଜାତ ଶିଶୁ ସନ୍ତାନକୁ ଦୁଇ ହସ୍ତରେ ଧାରଣ କରି ରାଜା ଦୁଇ ହସ୍ତରେ ଦୁଇ ଫାଳ କରିଛନ୍ତି। ଦୁଇ ଫାଳ କରି ରକ୍ତକୁ ଆଜି ତୋଳି ଦେଇଛନ୍ତି ଆଜି ଛଦ୍ମବେଶୀ ସନ୍ନ୍ୟାସୀଙ୍କ ହସ୍ତରେ। ନିଅନ୍ତୁ ସନ୍ନ୍ୟାସୀ, ନିଅନ୍ତୁ ସନ୍ନ୍ୟାସୀ, ଛଦ୍ମବେଶୀ ସନ୍ନ୍ୟାସୀ ନବଜାତ ସନ୍ତାନ ରକ୍ତକୁ ନେଇକି ହସି ହସି ଆକାଶରେ ଅଧୁଣାଲେନି। ଭାଇ ଏଥର ରାଜା ସମ୍ବରଣ ତମ କର୍ମ ଫଳ ତମେ ଭୋଗ କର, ଆମେ ଏବେ ଆସୁଛୁ। ମାଛି ବସି ଯିବି ରାଜା କହିଲେ ତପତି ଆଉ କାହିଁକି ବଞ୍ଚିବା ତପତି ସର୍ବସ୍ୱ ଚାଲିଗଲେ ତପତି ରାଜ୍ୟ ଗଲା ଧନ ସମ୍ପତ୍ତି ଗଲା ଏ ଅଭାଗ ରାଜା ଠାରୁ ପ୍ରଜା ମାନେ ଅନ୍ତର ଦୂର ହେଲେ ଆଖିର ଜ୍ୟୋତି ହଜିଗଲା। ଏଇ ଜୀବନର ରାଜବଂଶର ପ୍ରଦୀପ ମଧ୍ୟ ଏଇ ପ୍ରଦୀପ ଟିକା କଥିଲେ ଆଜି ସେ ମଧ୍ୟ ଲିଭିଗଲା। ଏ ତପତି ରାଜା କହିଲେ ତପତି ବଞ୍ଚିବା ଜୀବନ ଅନ୍ତିମ ରାଜା କହିଲେ ତପତି ଆଲେ ସମୟ ହୋଇଲା ଇଏ ତପତି ଚନ୍ଦନ କାଷ୍ଟରେ ଜୁଇ ନିର୍ମାଣ ସରିଛି। ଅଗ୍ନି ସଂଯୋଗ କର ତପତି, ଠିକ କଥା, ସତ୍ୟ ପାଇଁ, ଧର୍ମ ପାଇଁ, ଉପକାର ପାଇଁ, ଠିକ କଥା। ଆମେ ସ୍ୱାମୀ ସ୍ତ୍ରୀ ଆଜି ଚନ୍ଦନ କାଷ୍ଟରେ ଜୁଇ ନିର୍ମାଣ କରି ଅଗ୍ନି ସଂଯୋଗ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅନଳ ମଧ୍ୟରେ ପ୍ରାଣ ବିସର୍ଜନ କରିବା। ଠିକ ଅଛି, ସେଇଆ କର ଆଜ୍ଞା। ସର୍ବସ୍ୱକୁ ହରେଇ ଦେଇ ରାଜା ଜୀବନ ମମତାକୁ ତୁଚ୍ଛ କରି ଜୀବନକୁ ସମ୍ପୂର୍ଣ୍ଣ ଭାବରେ ମୂଲ୍ୟହୀନ ମନେ କରି ରାଜା ଆଜି ଚନ୍ଦନ କାଷ୍ଟରେ ଜୁଇ ନିର୍ମାଣ କରି ଅଗ୍ନି ସଂଯୋଗ କରି ରାଜା ରାଣୀ ଯେତେବେଳେ ଆଜ୍ଞା ସେ ଅନଳର ମଧ୍ୟରେ ଲମ୍ଫ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ଇଏ କମ୍ପିଗଲା ଆଜି ସର୍ବସ୍ୱ ଦେବତା ମାନଙ୍କର ଆସନ। ବିଚାର କରୁଛନ୍ତି ସତ୍ୟ ଧର୍ମ ପାଇଁ ଯଦି ସମ୍ବରଣ ରାଣୀ ତପତି ପ୍ରାଣାହୁତି ଦେବେ, ପ୍ରାଣ ବିସର୍ଜନ କରିବେ, ତାହେଲେ ସତ୍ୟ ଧର୍ମ ପତାକାରେ କଳଙ୍କ ଲାଗିବ। ନାରଦ ଆଜ୍ଞା କଲେ କଣ ଏହିପରି ଦେବର୍ଷି ଯେ ମନେ ଚିନ୍ତା କଲେ ନାରାୟଣ ନାରଦ
ରାଜା ଆଜ୍ଞା ସତ୍ୟ ବାର୍ତ୍ତା ଦେଲେ ହେ ଦେବ ସୂର୍ଯ୍ୟ ସବୁ ସରିଗଲା ଧ୍ୱଂସ ହେଇଗଲା ସଂସାର ତୁମର କନିଷ୍ଠ ପୁତ୍ର ଯମସନିକର ପୁତ୍ର ଚକ୍ରାନ୍ତରେ ରାଜା ସମ୍ବରଣ ପୀଡିତ ହୋଇ ଜୀବନର ସର୍ବସ୍ୱକୁ ହରାଇ ଶେଷରେ ରାଜବଂଶର ପ୍ରଦୀପକୁ ହରାଇ ଏଇ ଅଗ୍ନି ମଧ୍ୟରେ ପ୍ରାଣ ବିସର୍ଜନ କରିବା ପାଇଁ ଚାଲି ଯାଉଛନ୍ତି ହେ ସତ୍ୟବାର୍ତ୍ତା ଦେଇ ଆଜ୍ଞା ଦେବର୍ଷ ଚାଲିଗଲେ ବିଚାର କରୁଛନ୍ତି ଦେବ ସୂର୍ଯ୍ୟ କହିଲେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଭସ୍ମ କରିବି ସହସ୍ର କିରଣ ଢାଳି ଆଜି ଜମ ଶନିକୁ ମୁଁ ଆଜି ଜାଳି ପଡି ଖାର କରିଦେବି ଏ ପୁଅ ଇଏ କମ୍ପିଲା ଅଯୋଧ୍ୟା ପୁରୀ କମ୍ପିଲା ସୁତାଳ ଯେତିକି କିରଣ ଆଜ୍ଞା ଜଗତକୁ ଆବଶ୍ୟକ ଯେତିକି କିରଣ ସେ ବିଚରିତ କରୁଥିଲେ କୋପାନଳ ହୋଇ ତାଠାରୁ ଆଜ୍ଞା ତିନି ଅଧିକ କିରଣ ବିଚରିତ କଲେ ସୂର୍ଯ୍ୟ ଆଜି ସହସ୍ର କିରଣକୁ ବିଚରିତ କଲେ ସୂର୍ଯ୍ୟଙ୍କର ସହସ୍ର କିରଣରେ ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରା ପ୍ରକମ୍ପିତ ହେଲା ଏଣୁ ଆଜ୍ଞା ସମସ୍ତ ଦେବତା ମାନେ ବିଚାର କଲେ ସୂର୍ଯ୍ୟଙ୍କର ସହସ୍ର କିରଣରେ ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରା ଆଜି ଧ୍ୱଂସ ପାଇଯିବ ଏଣୁ ଆଜ୍ଞା କଲେ କଣ ଏହିପରି ଦେବ କୁଳ ମନେ ବିଚାରିଲେ ମର୍ତ୍ତ୍ୟପୁର ଜଙ୍ଗଲରେ ସ୍ୱର୍ଗର ଆଜ୍ଞା 33 କୋଟି ଦେବତା ମାନେ ବିଚାର କଲେ ସୂର୍ଯ୍ୟଙ୍କୁ ଆଗେ ତାଙ୍କ କ୍ରୋଧକୁ କ୍ଷାନ୍ତ କରିବା ଏଣୁ ଆଜ୍ଞା 33 କୋଟି ଦେବତା ଦେବ ସୂର୍ଯ୍ୟଙ୍କ ନିକଟରେ ଉପନୀତ ହୋଇ ଆଜି କହୁଛନ୍ତି ହେ ଦେବ ସୂର୍ଯ୍ୟ ଆପଣ ଯଦି ଏହିପରି ସହସ୍ର କିରଣ ବିଚଳିତ କରିବେ ଆପଣଙ୍କ ସହସ୍ର କିରଣରେ ଏ ସଂସାର ଧ୍ୱଂସ ପାଇଯିବ ଏ ବିଶ୍ୱ ଲୋପ ପାଇଯିବ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଆପଣଙ୍କର କନ୍ୟାର ସର୍ବସ୍ୱ ଆମେ ଫେରେଇ ଦେବୁ ଦେବ ସୂର୍ଯ୍ୟ ଆଜ୍ଞା କ୍ଷାନ୍ତ ହେଲେ ଏଣୁ ଆଜି ଦେବ ସୂର୍ଯ୍ୟଙ୍କୁ କଥା ଦେଇ ସ୍ୱର୍ଗର 33 କୋଟି ଦେବତା ମାନେ ଆଜ୍ଞା ପହଞ୍ଚିଗଲେ ଆଜି ମର୍ତ୍ତ୍ୟପୁର ଜଙ୍ଗଲ ମଧ୍ୟରେ ସେତେବେଳକୁ ରାଜା ସମ୍ବରଣ ଏବଂ ରାଣୀ ତପତି ଜୀବନର ସର୍ବସ୍ୱକୁ ହରାଇ ଚନ୍ଦନ କାଷ୍ଠରେ ଜୁଇ ନିର୍ମାଣ କରି ଆଜ୍ଞା ଅଗ୍ନି ସଂଯୋଗ କରି ଯେତେବେଳେ ପ୍ରାଣ ବିସର୍ଜନ କରିବା ପାଇଁ ଯାଉଛନ୍ତି ଏଇଠି ଆଜ୍ଞା ବେଦପତି ବ୍ରହ୍ମା ଡାକିଦେଲେ କଣ କହିଲେ ଆତ୍ମହତ୍ୟା ହଉଛି ମହାପାପ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଳେ ଅନେକ ଜନ୍ମ 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ଆମେ ସମସ୍ତେ ହେଲେ ଦେହଧାରୀ ମନୁଷ୍ୟ ଏଣୁ ଅନେକ ଜନ୍ମ ତପ ଫଳେ ଏ ମନୁଷ୍ୟ ଜନ୍ମ ହଉଛି ଇଏ ଦୁର୍ଲଭ ଜନ୍ମ ଇଏ ମନୁଷ୍ୟ ଜନ୍ମ ସାର୍ଥକ କରିବା ପାଇଁ ତମେ ଆଜି ଏହିପରି ନୀଚ କର୍ମ କରୁଛ କାହିଁକି ହେ ରାଜା ସମ୍ବରଣ ହେ ରାଣୀ ତପତି ରହିଯାଅ ଆତ୍ମହତ୍ୟା ହଉଛି ମହାପାପ ଜୀବନର ସର୍ବସ୍ୱକୁ ଫେରେଇ ଦେବୁ ଏଣୁ ଆଜ୍ଞା ବେଦପତି ବ୍ରହ୍ମା କରିଛନ୍ତି କଣ ନା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ପୁନଃ ଆଜ୍ଞା ପୁଅକୁ ଆଜି ସେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ପୁନଃ ପୁଅକୁ ବଞ୍ଚେଇ ଦେଲେ ଏଇଠି ରାଜ୍ୟ ଦେଲେ ପ୍ରଜା ଦେଲେ ଆଜ୍ଞା ରାଜ ସିଂହାସନ ଦେଲେ ସମସ୍ତ ଧନ ସମ୍ପତ୍ତିକୁ ପ୍ରଦାନ କଲେ ଚକ୍ଷୁ ଦାନ କଲେ ଏଣୁ ପୁଅକୁ ମଧ୍ୟ ବଞ୍ଚେଇ ଦେଲେ ବଞ୍ଚେଇ ଦେଇ ସ୍ୱର୍ଗର 33 କୋଟି ଦେବତା ମାନେ ପୁନଃ ପୁଅରେ ଏଇଠି ଆଜ୍ଞା ନାମକରଣ କରିଛନ୍ତି କଣ ନାମ ଦେଲେ ନା କୁରୁ ବୋଲି ତାର ନାମ କରିଲେ ବିଦିତ ସମରଣ ଏଠି ହୋଇଲା ସମ୍ପୂର୍ଣ୍ଣ ଏଇଠି ଆଜ୍ଞା ପୁଅର ନାମ ଦେଇଛନ୍ତି କୁରୁ ସମ୍ବରଣଙ୍କ ପୁଅ କୁରୁ ଆଜ୍ଞା କୁରୁ ବଂଶ ସେହି ଦିନ ଠାରୁ ଆଜ୍ଞା ସୃଷ୍ଟି ହେଲା ବା ସମ୍ଭୂତ ହେଲା ହେଲେ କେଡେ ନାଟୁ ଆଲୋ ଏ ନାଟୁ ଆଲୋ ଏ ନାଟୁ ଆଲୋ ଇଏ ନନ୍ଦ ରାଜା ଟିକି ପିଲାଟି ସେ ପିଲା ପିଲା ବୋଲି ଯାହାକୁ କହୁଛ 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 ଚିରି ପକାଇଛି ବକାର ପାଟି ନନ୍ଦ ରାଜା ଟିକି ପିଲାଟି ନାଟୁ ଆଲୋ ନାଟୁ ଆଲୋ ଟିକି
Yeah.